ऋष्य ଶୃଙ୍ଗଙ୍କ କାହାଣୀ ଶୁଣିବା। ପୃଥିବୀରେ ବର୍ଷା ହେଲା ନାହିଁ। ସମସ୍ତଙ୍କର ଭାଳେଣି ପଡ଼ିଲା ଯେ ଜୀବଜନ୍ତୁ ସବୁ କେମିତି ସଂସାର କେମିତି ବଞ୍ଚିବ। କେବେ ବର୍ଷା ହେଲାନି, କ'ଣ କରାଯିବ। ସମସ୍ତେ ବିଚାର କଲେ ଯେ କୂଳଗୁରୁ ବଶିଷ୍ଠ କହିଲେ ଋଷ୍ୟ ଶୃଙ୍ଗକୁ ଆଣିବା ଯଜ୍ଞ କରିବାକୁ। ତାଙ୍କୁ ଆଣିଲେ ବର୍ଷା ହେବ ପୃଥିବୀରେ। ଏଠୁ ଋଷ୍ୟ ଶୃଙ୍ଗକୁ ଯାଇକି ଆଣିଲେ। ଋଷ୍ୟ ଶୃଙ୍ଗ ଆସିକି ଯଜ୍ଞ କଲେ। ଯଜ୍ଞ କରିବାରେ ପୁଣି ବର୍ଷା ହେଲା। ଯଜ୍ଞ ସରିଲା। ଶାନ୍ତା କନ୍ୟାକୁ ବିବାହ ଦେବାକୁ ଋଷ୍ୟ ଶୃଙ୍ଗକୁ ମନସ୍ଥ କଲେ ଦଶରଥ ବଶିଷ୍ଠ ସମସ୍ତେ। ସେଠୁ ତାଙ୍କୁ ଜାମାତା କଲେ, ବିବାହ ଦେଲେ। ଯେଉଁ ଯଜ୍ଞ କରାହେଇଥିଲା ସେ ଯଜ୍ଞ ଚଳୁ କହିଲେ ରାଣୀମାନଙ୍କ ମଧ୍ୟରେ ବାଣ୍ଟି ଦିଅ। କୌଶଲ୍ୟାକୁ ଦେଲେ, କୈକେୟୀଙ୍କୁ ଦେଲେ, ସୁମିତ୍ରାକୁ ଦେଲେନି। ତେଣୁ ଏ ରାଣୀ ଆଉ ସେ ରାଣୀ ଦୁଇ ଜଣ ଯାକ ସୁମିତ୍ରାଙ୍କୁ ଦୁଇ ଭାଗ କରିକି ବାଣ୍ଟି ଦେଲେ। ସେ ଭାଗଟେ ଦେଲେ, ଇଏ ଭାଗଟେ ଦେଲେ। ଦବାରେ ଆଙ୍କର ହେଲା ଗୋଟିଏ ପୁତ୍ର ଶ୍ରୀରାମ, ତାଙ୍କର ଗୋଟିଏ ହେଲା ଭରତ, ଆଉ ସୁମିତ୍ରାଙ୍କର ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଏଇ ଦୁଇ ପୁଅ ହେଲେ।